Welcome to part two ପ୍ରତ୍ୟାଶାର ଆମ ଗଳ୍ପ ସଂଗ୍ରହ 2022ର ଗୋଟେ ବହି, ଯେଉଁଥିରେ କି ମୋ କାହାଣୀଟି ପବ୍ଲିଶ ହେଇଥିଲା, ଶେଷ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରିଛି। ତ ପ୍ରଥମ ଅଧ୍ୟାୟରେ ଯେଉଁମାନେ ପ୍ରଥମ ପାର୍ଟଟି ଦେଖିନାହାନ୍ତି, କାଇଣ୍ଡଲି ସେମାନେ ୟୁଟ୍ୟୁବରେ ସେଇଟା ଦେଖିଦେବେ। ଆମେ ଆରମ୍ଭ କରିବାକୁ ଯାଉଛୁ ପାର୍ଟ ଟୁ। ଆଚ୍ଛା, ପାର୍ଟ ଟୁରେ ଏଇଠି କ'ଣ କହୁଛନ୍ତି? ଯମରାଜ କଥାବାର୍ତ୍ତା ହେଉଛନ୍ତି ନଚିକେତା ସାଙ୍ଗରେ, ଯେଉଁଠିକି ପାର୍ଟ ୱାନ୍ରେ ଆମେ ଦେଖିଥିଲେ, ସରି, ଶୁଣିଥିଲେ, ମିଷ୍ଟର ବଣ୍ଟୁକୁ ଘୋଷାଡ଼ି ଘୋଷାଡ଼ି ନେଇକରି ଯମରାଜଙ୍କ ସାମ୍ନାରେ ହାଜିର କରାଯାଇଛି। ଓକେ, କ'ଣ କହୁଛନ୍ତି ଯମରାଜ? ସବୁ ସେହି ସମୟର ଖେଳ। ଯାହା କେବେ ସବୁଜ ବନାନୀ ଥିଲା, ତାହା ଆଜି ମରୁଭୂମି ଏବଂ ଯେଉଁ ସ୍ଥାନ କେବେ ସ୍ୱର୍ଗଠୁ କିଛି ଗୁଣରେ କମ୍ ନଥିଲା, ତାହା ଏବେ ନର୍କର ଗନ୍ତବ୍ୟସ୍ଥଳ ହୋଇସାରିଛି। ସେହି ସମୟରେ ମିଷ୍ଟର ବଣ୍ଟୁଙ୍କ ଆଡ଼କୁ ଦେଖି, କ'ଣ ବଣ୍ଟୁ ମହାଶୟ, ଆପଣଙ୍କ ମର୍ତ୍ତ୍ୟମଣ୍ଡଳର କୀର୍ତ୍ତି ଗୁଡ଼ିକ ଆମ ଚର୍ଚ୍ଚା ଆମ ନଗରରେ ବହୁତ ଶୁଣିବାକୁ ମିଳୁଛି। ମିଷ୍ଟର ବଣ୍ଟୁ କହିଲେ, ମୋ କୀର୍ତ୍ତି ଗୁଡ଼ିକର ଚର୍ଚ୍ଚା ପୁଣି ଏଠାରେ? ନିଜ ମନକୁ ମନ ଭାବିକରି ସେ କିଛି ଉତ୍ତର ଦେଇନାହାନ୍ତି, ବାସ୍ ମନେ ମନେ ଭାବୁଛନ୍ତି, ମୋ କୀର୍ତ୍ତି ଗୁଡ଼ିକର ଚର୍ଚ୍ଚା ପୁଣି ଏଠାରେ? ଓକେ, କ'ଣ ହେଉଛି ନେକ୍ସଟ ଶୁଣିବା। ଯମରାଜ ସ୍ମିତ ହାସ୍ୟ ଦେଇ, ସ୍ମିତ ହାସ୍ୟ ମାନେ ଜଷ୍ଟ ସ୍ମାଇଲ୍ ଟିକେ ଦେଇକରି, ଆଉ ନୁହେଁ, ବାଲ୍ୟକାଳରେ ବନ୍ଧୁଙ୍କ ସଙ୍ଗେ ବିଶ୍ୱାସଘାତକତା। ବାଲ୍ୟକାଳ ମିନ୍ସ ଚାଇଲ୍ଡହୁଡ଼ ଟାଇମ୍ରେ, ଛୋଟ ପିଲାବେଳେ, ଯେନ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ଟାଇମ୍ରେ। ଷ୍ଟୁଡେଣ୍ଟ ମାନେ ଏବେ ସ୍କୁଲରେ ଯେଉଁମାନେ ତୁମମାନେ ପଢ଼ୁଛ ବି, ତୁମମାନେ ବି ଷ୍ଟୁଡେଣ୍ଟ, ମାନେ ବାଲ୍ୟକାଳ ତୁମ ଏଇଟା କାଳକୁ କୁହାଯିବ, ଚାଇଲ୍ଡହୁଡ଼ ଡେଜ୍କୁ। ଓକେ, ବିଶ୍ୱାସ, ସାଙ୍ଗମାନଙ୍କ ସାଙ୍ଗେ ବିଶ୍ୱାସଘାତକ ଯେମିତି କରନ୍ତି, କାହା ବିଶ୍ୱାସରେ ଘାତକତା କରିବା। ଓକେ, ଯୁବାବସ୍ଥାରେ ପ୍ରେମ ଭଳି ପବିତ୍ର ବନ୍ଧନକୁ ଅପବିତ୍ର କରି ତାକୁ ବେପାର କରିବା, ସମାଜରେ ମିଥ୍ୟା ଆଭିଜାତ୍ୟ ଏବଂ ସ୍ୱାର୍ଥ ପାଇଁ ନିଜ ଧର୍ମ ପରିବର୍ତ୍ତନ କରିବା, ଚାକିରି କାଳରେ ଅସହାୟ ଏବଂ ନିରୀହ ଲୋକଙ୍କଠୁ ଲାଞ୍ଚ ନେବା, ବିବାହ ପରେ ନିଜ ଜନ୍ମ କଲା ପିତାମାତାଙ୍କୁ ଅତ୍ୟାଚାର କରିବା ଆଉ ତାଙ୍କ ବୃଦ୍ଧାବସ୍ଥାରେ ଅନାଥଙ୍କ ପରି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଓକେ, ଏଇଟା କିଛି ନୂଆ କଥା ନୁହଁ। ଏ ଯେଉଁ କାହାଣୀରେ ଯାହା ଲେଖାଯାଇଛି, ଆଜିକାଲି ମିଷ୍ଟର ବଣ୍ଟୁଙ୍କ ପରି ଅନେକ ଲୋକ ଏଇଟା କରୁଛନ୍ତି। ନିଜ ବୁଦ୍ଧି ବିବେକ ହିସାବରେ ସମସ୍ତେ ଏହା କରିଥାନ୍ତି, ଚାହିଁକି ହଉ କି ଜଣାତରେ ହଉ କିମ୍ବା ଅଜଣାତରେ କରି ହିଁ ଥାନ୍ତି। ବାସ୍, ଏଇ ସବୁ କଥାକୁ ନେଇ ତୁମ ପରି, କ'ଣ କହୁଛନ୍ତି ଏଇଠି ଯମରାଜ? ବାସ୍, ଏଇସବୁ କଥାକୁ ନେଇ ତୁମ ପରି ଅନେକ ବଣ୍ଟୁ, ଏକ୍ଜାକ୍ଟଲି ମୁଁ ଏବେ ଯାହା କହିଲି, କେମିତି ଯେଉଁମାନେ କରନ୍ତି, ସାଙ୍ଗମାନଙ୍କ ସହ ବିଶ୍ୱାସଘାତକତା କରିବା ଆଉ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା ଆଉ ଚାକିରି ସମୟରେ ଯେଉଁ ଲାଞ୍ଚ ନେବା, ଧର୍ମ ପରିବର୍ତ୍ତନ କରିବା। ଓକେ, ଧର୍ମ ତ ନୁହଁ, ସମ୍ପ୍ରଦାୟ ଆମେ କହିପାରିବା, ତାହା ବଦଳାଇବା, ଏଇଟା ସବୁ କମନ୍ ଅଛି। ତାଙ୍କ ସେମିତି ପରି ବହୁତ, ଖାଲି ବଣ୍ଟୁ ନୁହଁ, ଅନେକ ବଣ୍ଟୁ ଆମ ସମାଜରେ ଆମେ ଦେଖିବାକୁ ପାଇଥାଉ। ଖାସ୍ ସେହିପରି ବ୍ୟକ୍ତି ବିଶେଷଙ୍କ ପାଇଁ ଯମରାଜ କହୁଛନ୍ତି, ବାସ୍, ଏହି ସବୁ କଥାକୁ ନେଇ ତୁମ ପରି ଅନେକ ବଣ୍ଟୁଙ୍କ ଚର୍ଚ୍ଚା ଏମିତି ଏଠି ପ୍ରତିଦିନ ଏଠାରେ ଚାଲିଥାଏ। ଚିତ୍ରଗୁପ୍ତଙ୍କ ଆଡ଼କୁ ଦେଖି, କୁହ ଚିତ୍ରଗୁପ୍ତ, କ'ଣ ସବୁ ହିସାବ ପତ୍ର ସରିଲା କି ଆଉ କିଛି ବାକି ରହିଛି? କିଏ କହୁଛନ୍ତି କାହାକୁ ଏଠି? ଯମରାଜ କହୁଛନ୍ତି ଚିତ୍ରଗୁପ୍ତଙ୍କୁ। କାହା ବିଷୟରେ କହୁଛନ୍ତି? କରେକ୍ଟ, ମିଷ୍ଟର ବଣ୍ଟୁଙ୍କ ବିଷୟରେ। ଚିତ୍ରଗୁପ୍ତ କହିଲେ, ହଁ ମହାରାଜ, ସବୁ ସରିଲାଣି। ବାସ୍, ଆପଣ ଅନୁମତି ଦେଲେ କାର୍ଯ୍ୟ ଆରମ୍ଭ ହେବ। ଓକେ, କାର୍ଯ୍ୟ ଆରମ୍ଭ ହେବ ଆଉ କହିକିନା ଜଷ୍ଟ ଛାଡ଼ିଦେଲେ। ଆଉ କ'ଣ ବାକି ଥିବ କହିବା ପାଇଁ? କାର୍ଯ୍ୟ ଆରମ୍ଭ କଥାଟି ଶୁଣି ମିଷ୍ଟର ବଣ୍ଟୁଙ୍କ ହୃଦୟ ଆଉ ନଥାଇ ସୁଦ୍ଧା ତାଙ୍କୁ ହୃଦୟର ସ୍ପନ୍ଦନ ଦ୍ରୁତ ଗତିରେ ବଢ଼ିଲା ପରି ଲାଗୁଥାଏ। ଅବଭିୟସଲି ମଣିଷ ମରିସାରିଲା ପରେ ତା ଶରୀର ତ ପଞ୍ଚଭୂତରେ ଲୀନ ହେଇଯାଏ ଆଉ ବାକି ରହିଲା ଯେଉଁ ଆତ୍ମା କୁହନ୍ତି। ଓକେ, କେତେଙ୍କ ଫିଲୋସଫିରେ ଆତ୍ମା ନା ମରିଥାଏ ନା ଜନ୍ମ ନେଇଥାଏ, ବଟ୍ କେତେକ ଫିଲୋସଫିରେ ଆତ୍ମା ଅଲଗା, ପରମାତ୍ମା ଅଲଗା। ଓକେ, ଏଠି ଆମେ ଫିଲୋସଫି ଉପରେ ଯିବା ନାହିଁ। କାହାଣୀଟାକୁ, କାହାଣୀର କ'ଣ ସାରମର୍ମ ଅଛି, ତାହା ବୁଝିବାକୁ ଆମେ ଚେଷ୍ଟା କରିବା। ଓକେ, କାର୍ଯ୍ୟ ଆରମ୍ଭ କଥାଟି ଶୁଣି ମିଷ୍ଟର ବଣ୍ଟୁଙ୍କ ହୃଦୟ ଆଉ ନଥାଇ ସୁଦ୍ଧା ତାଙ୍କ ହୃଦୟ ସ୍ପନ୍ଦନ ଦ୍ରୁତ ଗତିରେ ବଢ଼ିଲା ପରି ଲାଗୁଥାଏ। ଆଉ ସେ ନିଜ ମନକୁ ବୁଝେଇ ସାହସ ଏବଂ ଗର୍ବର ସହ ସେ ଯମରାଜଙ୍କୁ ଚାହିଁ କୁହନ୍ତି। କ'ଣ କୁହନ୍ତି ସେ, ଶୁଣିବା ଏବେ। ଓକେ, ମିଷ୍ଟର ବଣ୍ଟୁ କହିଲେ, ହେ ଯମରାଜ, କ୍ଷମା କରିବେ, କିନ୍ତୁ ମୋତେ ଦଣ୍ଡ ଦେବା ଆଗରୁ ମୋର ସନ୍ଦେହ ଗୁଡ଼ିକର ସମାଧାନ ପ୍ରଥମେ କରନ୍ତୁ, ତାହାପରେ ଆପଣ ଯାହା ଦଣ୍ଡ ଦେବେ, ମୁଁ ମଥା ପାତି ତାହା ସହ୍ୟ କରିନେବି। ୱାଓ, ଲାଷ୍ଟ ଟାଇମ୍ ମୁମେଣ୍ଟରେ ଗୋଟେ ଭାବୁଛନ୍ତି କିଛି ବାହାନା କାଢ଼ି ବଞ୍ଚିଯିବେ। ଦେଖିବା ବଞ୍ଚୁଛନ୍ତି, କ'ଣ ହେଉଛି। ଓକେ, ଯମରାଜ, ସନ୍ଦେହ? ହା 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 ହା। ମନୁଷ୍ୟମାନଙ୍କ ମୃତ୍ୟୁ ପରେ ଅନେକ ସନ୍ଦେହ, ନୁହେଁ କି ଚିତ୍ରଗୁପ୍ତ? କିଏ କହୁଛନ୍ତି ଏଇଟା? ଯମରାଜ। ୱାଓ। ଚିତ୍ରଗୁପ୍ତ, ହଁ, ଠିକ୍ କହିଲେ ମହାରାଜ। ଓକେ, ତାପରେ କ'ଣ କହିଲେ ଯମରାଜ? ହଉ, ଠିକ୍ ଅଛି ମିଷ୍ଟର ବଣ୍ଟୁ, ତୁମେ ପଚାରିପାର ତୁମ ସନ୍ଦେହ ଗୁଡ଼ିକୁ। ମିଷ୍ଟର ବଣ୍ଟୁ କହିଲେ, ପୃଥିବୀରେ ସର୍ବଦା ସତ କହିବା, ନ୍ୟାୟ ପଥରେ ଚାଲିବା ଅର୍ଥାତ୍ ଜଳନ୍ତା ନିଆଁରେ ଘାସ ଦେବା ସଙ୍ଗେ ସମାନ। ପୃଥିବୀରେ ଯେ କେହି ବି ମୋ ପରି ସାଧାରଣ ମନୁଷ୍ୟ ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ସେ ନିଶ୍ଚିତ ରୂପେ ବିପଦ ମୁହଁରେ ହିଁ ପଡ଼ନ୍ତି, ନଚେତ୍ ମୃତ୍ୟୁ ମୁଖରେ। ଏମିତିରେ ଯେ କେହି ବି ସାଧାରଣ ମନୁଷ୍ୟ କିପରି ଏବଂ କାହିଁକି ସେ ସତ୍ ମାର୍ଗରେ ଯିବାକୁ ଚାହିଁବ? ଏଇଟା ତ ସତ କଥା। ଯେଉଁମାନେ ସଚ୍ଚୋଟ ବ୍ୟକ୍ତିମାନଙ୍କ ସଙ୍ଗେ, ବ୍ୟକ୍ତି ବିଶେଷଙ୍କ ସଙ୍ଗେ ବହୁତ ଅନ୍ୟାୟ ହୋଇଥାଏ, ଦେଖିବାକୁ ତ ମିଳୁଛି। ବଟ୍ କେଉଁଟା ମୃତ୍ୟୁ, କେଉଁଟା ଜନ୍ମ, ତାହା ବି ଆମକୁ ଭାବିବା ଉଚିତ। କେଉଁ ଜାଗାରେ ଆମକୁ ଚୁପ୍ ପଡ଼ିବା, କେଉଁଟା ନେଇ, ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ। ଓକେ, ଛାଡ଼ନ୍ତୁ ଆମ ମୋ ଫିଲୋସଫି, ପର୍ସନାଲ୍ ଫିଲୋସଫି କଥା, କାହାଣୀ ଉପରେ ଧ୍ୟାନ ଦେବା। ଯମରାଜ କ'ଣ କହିଲେ? ଯମରାଜ କହିଲେ, ସ୍ମିତ ହାସ୍ୟ ସହିତ ମିଷ୍ଟର ବଣ୍ଟୁଙ୍କ ଆଡ଼କୁ ଚାହିଁ ଆଗକୁ ପ୍ରଶ୍ନକୁ ଜାରି ରଖିବାକୁ ସମ୍ମତି ଦେଲେ। ଓକେ, ତାପରେ କ'ଣ କହୁଛନ୍ତି ମିଷ୍ଟର ବଣ୍ଟୁ ଦେଖିବା। ଆମର ଏହି ଆଧୁନିକ ଯୁଗରେ ଆମକୁ ପିଲାଟି ବେଳୁ ଶିଖାଯାଇଥାଏ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏହାର ଅର୍ଥ ଏହା ହେଲା କି ଯେ କେହି ବି ଏହା ହେଲା ଏହାର ଅର୍ଥ ଏହା ହେଲା କି ଯେ କେହି ବି, ଅର୍ଥାତ୍ ସେ ଦେବତା ହୁଅନ୍ତୁ ଅବା ରାକ୍ଷସ, ଯେ କେହି ମନୁଷ୍ୟ ରୂପରେ ଯଦି ପୃଥିବୀ ପୃଷ୍ଠରେ ଜନ୍ମ ହେବ, ସେ ମୃତ୍ୟୁବରଣ କରିବା ସୁନିଶ୍ଚିତ। ଆଚ୍ଛା, ମୃତ୍ୟୁବରଣ ତ କୁହନ୍ତି ଶରୀର ରହିଥାଏ ନା? ଓକେ, ତାପରେ କ'ଣ କୁହାହେଉଛି? ତେବେ ସିଏ କ'ଣ ପାଇଁ ଭୋଗ ଆଉ ବିଳାସରେ ନିଜ ଜୀବନକୁ? ଏଇଟା ବହୁତ ଲୋକ କୁହନ୍ତି। ଆମେ ଗୀତ ବି ଶୁଣିଛେ ନା, जीने के हैं चार दिन, बाकी है बेकार दिन। ଏକ୍ଜାକ୍ଟଲି, ଜୀବନର ଚାରିଟି ଦିନ ଅଛି, ସେଇଟା କାହିଁ ଭଲସେ ଆରାମରେ କରି ବଞ୍ଚିବାନି? ଏକ୍ଜାକ୍ଟଲି, ବହୁତ ଲୋକଙ୍କର ସୋଚ। ହେଲେ ଯିଏ କେହି ବି, ଅର୍ଥାତ୍ ସେ ଦେବତା ହୁଅନ୍ତୁ ଅବା ରାକ୍ଷସ, ଯିଏ କେହି ମଣିଷ। ଓକେ, ଏଇଟା ଆମେ ପଢ଼ି ସାରିଥିଲେ। ହଁ, କ'ଣ କହୁଛନ୍ତି? ତେବେ ସିଏ କ'ଣ ପାଇଁ ଭୋଗ ଆଉ ବିଳାସରେ ନିଜ ଜୀବନକୁ ବଞ୍ଚିବ ନାହିଁ? ସେଥିରେ ପାପ ଆଉ ପୁଣ୍ୟର ପ୍ରଶ୍ନ କ'ଣ ପାଇଁ ଉଠେ? ଏହି ପ୍ରଶ୍ନ ଶୁଣି ସାରିଲା ପରେ କ'ଣ ହେଲା? ଗାଳି ବାଜିଲା କି? Let's C କ'ଣ ହେଉଛି ଆଗକୁ। ଯମରାଜ ହସିଲେ। ୱାଓ, ଆମର ଯମରାଜ ବି ବହୁତ ବଢ଼ିଆ ଅଛନ୍ତି କ୍ୟାରେକ୍ଟର। ଖୁସ ମିଜାଜ ଲୋକଟା, ନାଇଁ? ହଁ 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 ଅଟ୍ଟହାସ୍ୟ କରି ମିଷ୍ଟର ବଣ୍ଟୁଙ୍କ ଆଡ଼କୁ ଦେଖି କହିଲେ। ଅଟ୍ଟହାସ୍ୟ ମାନେ ଏଇ ଜାଗାରେ ହେଉଛି ମଜାକ କରି, ତାଙ୍କ କଥାରେ ଶୁଣିକି ମଜାକ ଯେଉଁଟା ଆମେ କହୁ। ଓକେ, ମଜାକରେ ହସିବାଟା ମାନେ ତାଙ୍କ କଥାକୁ ଲାଇକ୍ କ'ଣ କୁହାଯିବ ଆମ ଭାଷାରେ, ନର୍ମାଲ ଭାଷାରେ? ମଜାକ ତ ହିନ୍ଦୀ ୱାର୍ଡ଼ ଯାଉଛି, ତାତ୍ସଲ୍ୟ କରି ସମଥିଙ୍ଗ, ବୁଝିପାର। ରେ ମନୁଷ୍ୟ, ତୁମେ ନିଜର ସ୍ୱାର୍ଥ ପାଇଁ ଭୁଲ ଠିକ୍ ତଥା ଧର୍ମ ଅଧର୍ମର ବିଚାର ମଧ୍ୟ କର ନାହିଁ, ଯାହାଫଳରେ ତୁମେ ଅତି ନିମ୍ନରୁ ନିମ୍ନ ସ୍ତରକୁ ମଧ୍ୟ ଚାଲି ଯାଇଥାଅ। ସଂସାରର ମାୟାରେ ପଡ଼ି ତୁମେ ଏତେ ମାତ୍ରାରେ ମଜି ଯାଇଥାଅ ଯେ ତୁମେ ନିଜକୁ ଭୋଗ ଆଉ ବିଳାସରେ ମୋହିତ ହୋଇ ଲୋଭ, ଲାଳସା ଏବଂ ବାସନାରେ ଅନ୍ଧ ହୋଇ ଯାଇଥାଅ ଏବଂ ଯାହା ଫଳ ସ୍ୱରୂପ ତୁମେ ଭୁଲି ଯାଇଥାଅ ନିଜେ ନିଜର ଅସ୍ତିତ୍ୱର ବାସ୍ତବିକତାକୁ। ଏକ୍ଜାକ୍ଟଲି, ପୁରା ଫିଲୋସଫିକାଲ। ଆମ ଯମରାଜ ବି ପୁରା ଫିଲୋସଫିକାଲ ହିଁ ଅଛନ୍ତି ଏଠି। ମୁଁ ଭାବୁଥିଲି ମୁଁ ହିଁ ଅଛି କେବଳ। Okay, let it. ଓ ସରି, କାହାଣୀ ତ ମୁଁ ହିଁ ଲେଖିଛି ନା? ଓକେ, ଜୋକ୍ସ ପାର୍ଟ ଅବଭିୟସଲି। ମିଷ୍ଟର ବଣ୍ଟୁ କ'ଣ କହୁଛନ୍ତି? କ୍ଷମା କରିବେ ମହାରାଜ, କିନ୍ତୁ ଆଜିର ଏହି ବ୍ୟସ୍ତ ବହୁଳ ଜୀବନରେ ମଣିଷକୁ ଶାନ୍ତିରେ ଟିକେ ବଞ୍ଚିବାକୁ ହେଲେ ଅନେକ ଝଡ଼ ତୋଫାନର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ଓକେ, ଆଉ ଏହି ମଧ୍ୟରେ କାହା ପାଖରେ ଏତେ ସମୟ ବା କାହିଁ ଯେ ନିଜେ ନିଜର ଅସ୍ତିତ୍ୱର ବାସ୍ତବିକତାକୁ ଖୋଜିବାକୁ ପ୍ରୟାସଶୀଳ ହେବ? କରେକ୍ଟ, କରେକ୍ଟ, କରେକ୍ଟ। ଏବେ ଯେମିତି ସମୟ ଚାଲିଛି, ପଇସା କମାଇବାରେ ଲୋକଙ୍କୁ ଦୁଇ ଟାଇମ୍, ତିନି ଟାଇମ୍, ସରି, not ଦୁଇ ଟାଇମ୍, ତିନି ଟାଇମ୍ ଖାନା ପିନା ଲାଇଫ୍ର ସବୁ ମିନିମମ୍ ଜିନିଷ ଫୁଲଫିଲ୍ କରିବାରେ ହିଁ ସମୟ ପଳେଇଯାଏ। ଲୋକ, ମଣିଷ ନିଜକୁ ଚିହ୍ନିବ ହିଁ କେତେବେଳେ? ଚିହ୍ନିବା ସମୟରେ ହିଁ ତ 3 ବର୍ଷ ବୟସରୁ ହିଁ ପାଠ ପଢ଼ା ଚାଲେ, ପେପର ୱାର୍କରେ ଚାଲିଥାଏ। ନିଜର ଇମୋସନ୍ସ, ୱିକନେସ୍ ସବୁ ଜାଣିବାଟା ବହୁତ ଟାଇମ୍ ଲାଗିଯାଏ। ଓକେ, ତାପରେ କ'ଣ ହେଉଛି ଦେଖିବା ନେକ୍ସଟ। ଯମରାଜ ଆଉଥରେ ଶୁଣି କ'ଣ କହିଲେ? ହଁ ହଁ ହଁ, ମନୁଷ୍ୟ ଦେହି ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଏଠାରେ କୁହାଗଲା, କୁଆଡ଼େ ଗଲା ତୁମର ସେଇ ଦିବ୍ୟ ଜ୍ଞାନ? ମାନେ ପଶୁପକ୍ଷୀ ଆଉ ମନୁଷ୍ୟକୁ ଏଠାରେ କୁହାଯାଉଛି। ମନୁଷ୍ୟ ହିଁ କୁହାଯାଏ କ'ଣ ପାଇଁ ଶ୍ରେଷ୍ଠ? ଯେହେତୁ ପଶୁପକ୍ଷୀଙ୍କ ଭିତରେ ସେ ବୋଧ ଶକ୍ତି ନଥାଏ, ଭୁଲ ଠିକ୍ର ବିଚାର ନଥାଏ। ଖାଇବା ପାଇଁ ଆଉ ପିଲା ଛୁଆ ବଂଶ ବିସ୍ତାର, ବଂଶ କ'ଣ, ତାଙ୍କ ଓନ୍ କାଇଣ୍ଡ ଛୁଆ ଜନ୍ମକୁ ଯେଉଁ କୁହାଯାଏ, ସେତି ହିଁ କରିଥାନ୍ତି ପଶୁ। ବଟ୍ ମନୁଷ୍ୟମାନଙ୍କ ଭିତରେ କିଛି ଏକ୍ସଟ୍ରା ଅଛି। ଏକ୍ସଟ୍ରା ମାନେ କ'ଣ? ବୋଧ ଶକ୍ତି ଅଛି, ଯାହାଦ୍ୱାରା ସେ ବହୁତ କିଛି ଜାଣିପାରେ, ଯେଉଁଟାକି ସେ ଡେଭଲପ୍ କୁହାଯାଏ। ଓକେ, ମନୁଷ୍ୟକୁ ସେଥିପାଇଁ ଶ୍ରେଷ୍ଠ କୁହାଯାଇଛି ସବୁ ପଶୁପକ୍ଷୀଙ୍କ ମଧ୍ୟରୁ। ଓକେ, କ'ଣ କହୁଛନ୍ତି? ମନୁଷ୍ୟ ଦେହି ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। କୁଆଡ଼େ ଗଲା ତୁମର ସେହି ଦିବ୍ୟ ଜ୍ଞାନ? ତଥା ତୁମ ପାଇଁ ଶାନ୍ତିର ପରିଭାଷା କ'ଣ? ମଦ ମାଂସରେ ବୁଡ଼ି ନିଜ ସ୍ୱାର୍ଥରେ ଅନ୍ଧ ହୋଇ ବଞ୍ଚିବା କ'ଣ ଶାନ୍ତି? ତୁମେ ମନୁଷ୍ୟ କେବଳ ନିଜ ଜ୍ଞାନର ବ୍ୟବହାର ଅନ୍ୟର ଅପକାର ଏବଂ ନିଜ ସ୍ୱାର୍ଥ ପ୍ରାପ୍ତି ପାଇଁ ଯଦି କରୁଥିବ, ଏଥିରେ କିଏ ବା ତୁମକୁ ସାହାଯ୍ୟ କରିପାରିବେ? ତୁମକୁ ସ୍ୱୟଂ ଭଗବାନ ମଧ୍ୟ ସାହାଯ୍ୟ କରିପାରିବେ ନି। ଓକେ, କରିପାରିବେନି। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭାଗ୍ୟକୁ ନିନ୍ଦିବା ବଦଳରେ ନିଜ କର୍ମ ପ୍ରତି ଯତ୍ନଶୀଳ ନ ହୋଇଛନ୍ତି। ଓକେ, କିଛି ପ୍ରଶ୍ନର ଉତ୍ତର ତୁମେ ଅନ୍ୟତ୍ର ଖୋଜିବା ବଦଳରେ ନ ହୋଇଛନ୍ତି। I think printing mistake. ଏ ଜାଗାରେ କିଛି ବୋଧେ ଟେକ୍ସଟ ଜାଗାରେ ପ୍ରିଣ୍ଟିଂ କରିବାଟା ପ୍ରୋବ୍ଲେମ୍, ଏରର୍ ହେଇଛି। ଲେଖି ତ ଥିଲି ମୁଁ ସବୁ, ବଟ୍ ଏ ଜଣା ନାହିଁ ଏଇଟା କେମିତି ମିକ୍ସ ହେଇଯାଇଛି। ଆଉ ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭାଗ୍ୟକୁ ନିନ୍ଦିବା ବଦଳରେ ନିଜ କର୍ମ ପ୍ରତି ଯତ୍ନଶୀଳ ନ ହୋଇଛି, ସେ ପର୍ଯ୍ୟନ୍ତ କିଏ ବି ତାଙ୍କୁ ଭଗବାନ, ଇଭେନ୍ ଭଗବାନ ଚାହିଁଲେ ବି ହେଲ୍ପ କରିପାରିବେନି। ଏଇଟା ଆକ୍ଚୁଆଲି ହେବା ସେଣ୍ଟେନ୍ସ। ମୁଁ I think part one ଜାଗାରେ ପାର୍ଟ ଟୁ ବୋଧେ ମୁଁ ବହୁତ ଏଡ଼ିସନ୍ ଲେଖିଥିଲି। I think ଏଇ ଜାଗାଟା ମିସ୍ ହେଇଯାଇଛି। ଲେଟ୍ ଇଟ୍। କିଛି ପ୍ରଶ୍ନର ଉତ୍ତର ତୁମେ ଅନ୍ୟତ୍ର ଖୋଜିବା ବଦଳରେ ସ୍ୱୟଂକୁ ପଚାରିବା ଶିଖ। ତେବେ ଯାଇ ତୁମର ଅଗଣିତ ସନ୍ଦେହର ସମ୍ଭାବନା ରହିବ ନାହିଁ। ଏଇଟା କିଏ କହିଛି କାହାକୁ? ଯମରାଜ କହୁଛନ୍ତି ମିଷ୍ଟର ବଣ୍ଟୁଙ୍କ ପରି ଆମ ଭଳି କ୍ୟାରେକ୍ଟରଙ୍କ ମାନଙ୍କ ପାଇଁ। ଓକେ, ହଠାତ୍ ଯମରାଜ ଚିତ୍ରଗୁପ୍ତଙ୍କ ଆଡ଼କୁ ଦେଖି କ'ଣ କହିଲେ? Let's listen, continue କରିବା। କ'ଣ କହିଲେ ମିଷ୍ଟର ବଣ୍ଟୁ? କହିଲେ ଏବେ not Chitragupta. Chitragupta ଜମା ଏଣ୍ଟ୍ରି ଆଉ କରିନାହାନ୍ତି। ମିଷ୍ଟର ବଣ୍ଟୁ କହିଲେ, କ୍ଷମା କରନ୍ତୁ ଯମରାଜ, ଏଥରକ ଛାଡ଼ି ଦିଅନ୍ତୁ। ମୁଁ ଆଗକୁ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ଓ ଆମମାନଙ୍କ ସ୍ୱଭାବ ହିଁ, ମଣିଷର ସ୍ୱଭାବ ହିଁ ସେଇଟା। ଲେଡ଼ି ଗୁଡ଼ା କ'ଣ କୁହନ୍ତି? କହୁଣୀକୁ ବୋହି ସାରିଲା ପରେ ହିଁ ହୋସ୍ ଆସେ। କରେକ୍ଟ। ଯମରାଜ କ'ଣ କହୁଛନ୍ତି? କର୍ମର ଫଳରୁ ସ୍ୱୟଂ ଭଗବାନ ଚାହିଁଲେ ସୁଦ୍ଧା ପରିବର୍ତ୍ତନ କରିପାରିବେ ନାହିଁ। ଆମ୍ଭେ ତ ତାଙ୍କର କେବଳ ନିମିତ୍ତ ମାତ୍ର। ତୁମକୁ ତୁମ କର୍ମଫଳ ଭୋଗିବାରୁ ମଧ୍ୟ କେହି ସୁଦ୍ଧା ରକ୍ଷା କରିପାରିବେ ନାହିଁ। ଏକ୍ଜାକ୍ଟଲି, ଭଗବାନ ଜାଗାରେ କ'ଣ କରିବେ ମ? ଓକେ, ଏହି ମଧ୍ୟରେ ଯମରାଜଙ୍କ ଦୂତମାନେ ଆସି ମିଷ୍ଟର ବଣ୍ଟୁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଥିବା ସମୟରେ ସେ ଆର୍ତ୍ତ ଚିତ୍କାର କରି ଦୂତମାନଙ୍କୁ କହିଲେ। କ'ଣ କହିଲେ ଦେଖ। ଏବେ କ'ଣ ପନିଶମେଣ୍ଟ ମିଳିଛି ତାଙ୍କୁ ଦେଖିବାର ଅଛି। Wait minute. Okay, mister Bantu କ'ଣ କହିଲେ? ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ ମୋତେ। ଓକେ, ଏଇଟା ଭାବ କେମିତି ହେଇଥିବ, ନିଜେ ଇମାଜିନ୍ କର। ଗୋଟେ ଲୋକଟେ ଯେତେବେଳେ ତୁମକୁ ଭାବୁଥିବ, ତୁମେ ଜାଣି ସାରିଥିବ ତୁମକୁ ଘିସି କିଛି ମାନେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି ମୃତ୍ୟୁ। I think ଆମେ ଯେମିତି ଟିଭିରେ ଦେଖିଥାଉ, ତତଲା କଢ଼େଇରେ, ଲାଇକ୍ ଜଳନ୍ତା ନିଆଁରେ, ଓ ମାଇ ଗଡ଼୍। ଓକେ, ସେଇ ଟାଇପ୍ର ଭାବ। କିଛି ବି ପନିଶମେଣ୍ଟ ହେଇପାରେ, ଆମେ ଜାଣିଛୁ, ଆଗକୁ ଥୋଡ଼ି ନା ଜାଣିଛୁ। ଓକେ, ତ ସେମିତି କେମିତି ତୁମକୁ ଫିଲିଂ ହେବ? ଅବଭିୟସଲି ବିଚରା ବଣ୍ଟୁର ବି ଅବସ୍ଥା ସେମିତି ହିଁ ହେଉଥିବ। ସେ କ'ଣ କହୁଛନ୍ତି? ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ ତୁମେ ସବୁ ମୋତେ। ଠିକ୍ ଏହି ସମୟରେ ମିଷ୍ଟର ବଣ୍ଟୁଙ୍କ ଉପରେ ତତଲା ଫୁଟୁଥିବା ତେଲକୁ ନେଇ ଢାଳି ଦିଆଗଲା। ଓ ଗଡ଼୍, ଦେଖ। କିନ୍ତୁ ଏ କ'ଣ କ'ଣ ହେଲା ତାପରେ? କାହାଣୀରେ କ'ଣ ଟୁଇଷ୍ଟ ଆସିଲା? ସେ ଗରମ, ଓକେ, ତତଲା କଢ଼େଇରେ ପକାଇଲା ପରେ କ'ଣ ହେଲା? ସେ ଗରମରେ ଜଳି ପୋଡ଼ି ପାଉଁଶ ହୋଇଯିବା ବଦଳରେ ତାଙ୍କୁ ତାହା ଥଣ୍ଡା ଥଣ୍ଡା କେମିତି ଲାଗିଲା? କେମିତି ଲାଗିଥିବ ଭାବନ୍ତୁ। ଏହା ଭାବୁ ଭାବୁ ହଠାତ୍ ସେ ଜଣେ ଆସି ଓକେ, ଏହା ଭାବୁ ଭାବୁ ହଠାତ୍ କେହି ଜଣେ ଆସି ତାଙ୍କ ଉପରେ ପାଣି ଆଉ ଥରେ ଢାଳିଦେଲା। ଓ ଗଡ୍! ଓକେ, କିଏ ଥିଲେ ସେ? ମିସେସ୍ ମାୟା। ଆଉ ଗୋଟେ ନୂଆ ଚରିତ୍ରର ଏଣ୍ଟ୍ରି ହେଇଗଲା। କିଏ ମିଷ୍ଟର ମାୟା? ମିଷ୍ଟର ବଣ୍ଟୁଙ୍କ ଧର୍ମପତ୍ନୀ। ଓକେ, ଧର୍ମକୁ ସାକ୍ଷୀ କରି ଯାହାକୁ ହାତ ଧରିଥାନ୍ତି, ତାକୁ କହନ୍ତି ଧର୍ମପତ୍ନୀ। ତ ମିଷ୍ଟରଙ୍କ ଧର୍ମପତ୍ନୀଙ୍କ ପତ୍ନୀଙ୍କ ନାଁ ହେଉଛି ମିସେସ୍ ମାୟା। ମାୟା, ମାୟାର ହିଁ ଖେଳ ଚାଲିଛି। ଓକେ, ତୁମକୁ ମୁଁ କେତେଥର କହିଛି, ସେଇ ବିଷ ଗୁଡ଼ାକ ପିଇ ମୋ ଘର ଭିତରକୁ ଆସିବନି ବୋଲି। ରାଗରେ ତମ ତମ ହୋଇ, ଓକେ, କିଏ ରାଗିଛି ଏଇଟା? ମିଷ୍ଟର ବଣ୍ଟୁଙ୍କ ଧର୍ମପତ୍ନୀ ମିଷ୍ଟର ବଣ୍ଟୁଙ୍କ ଉପରେ। ତୁମ ପାଇଁ ମୋ ପିଲା ଯଦି ତୁମ ପରି ସେ ଭୁଲ ରାସ୍ତାକୁ ଗଲେ ନା, ଦେଖିବ ମୋ ଅସଲି ରୂପ। ଏହା ଦେଖି ମିଷ୍ଟର ବଣ୍ଟୁଙ୍କ ପ୍ରାଣରେ ଯେମିତି ପ୍ରାଣ ଫେରିଲା। ଓ କ'ଣ ତ ସ୍ୱପ୍ନ ଦେଖୁଥିଲେ କିରେ? ହେଇଥାଇପାରେ, ସ୍ୱପ୍ନ ହିଁ ଦେଖୁଥିବେ। ଓକେ, ତାପରେ କ'ଣ ହେଲା? ସେହି ମୁହୂର୍ତ୍ତରେ ତାଙ୍କ ପତ୍ନୀ, କ'ଣ ହେଲା ତାଙ୍କ, କ'ଣ କହିଲେ ତାଙ୍କ ପତ୍ନୀ ତାଙ୍କୁ? ତାଙ୍କୁ କୌଣସି ସାବିତ୍ରୀଠୁ ତାଙ୍କୁ କମ୍ ଲାଗୁନଥିଲେ, ଯିଏକି ତାଙ୍କୁ ମୃତ୍ୟୁ ମୁଖରୁ ସତେ ଯେମିତି ଉଦ୍ଧାର କରି ଆଣିଛି। ଓକେ, ମାନେ ଦେଖ, ସ୍ୱପ୍ନ ଥିଲା କି ସତ ଥିଲା, ସେ ହିଁ ଜାଣିଥିବେ। ଓକେ, ସେଦିନଠୁ ସେ ଯେତେ ଚେଷ୍ଟା କଲେ ସୁଦ୍ଧା ସେ ସବୁକୁ ଖରାପ ସ୍ୱପ୍ନ ଭାବି ଭୁଲିଯିବାକୁ, କିନ୍ତୁ ଓକେ, ସେ ଚେଷ୍ଟା କରୁଥିଲେ କି ଏଇଟା ଖରାପ ସ୍ୱପ୍ନ ଭାବି ଭୁଲିଯିବେ, କିନ୍ତୁ କ'ଣ ହେଲା ଏମିତି? କିନ୍ତୁ ତାଙ୍କ ଦୁଇଟି ହାତରେ ଲାଗିଥିବା ସେଇ ଚିହ୍ନ ଗୁଡ଼ିକୁ ତାଙ୍କୁ କେବେ ତାହା ଭୁଲିବାକୁ ଦେଇନାହିଁ। ଓହୋ, ମାନେ ଯେତେବେଳେ ଯମରାଜଙ୍କ ଦୂତ ଗୁଡ଼ିକ କିଛି କିଛି ନେଉଥିଲେ, ତାଙ୍କ ହାତରେ ବୋଧେ ଚିହ୍ନ ପଡ଼ିଯାଇଥିବ। ହେଇନଥିବ କି? କି ଆଉ କିଛି ଗୋଟେ ହେଇଥିବ? କିଛି ତ ହେଇଥିବ। ଓକେ, ତା ପରଠୁ ସେ ସର୍ବଦା ଚୁପଚାପ ରହିବାକୁ ଲାଗିଲେ। ଯେତେବେଳେ ଯିଏ ଯାହା କହିଲା, ଓକେ, ଯିଏ ଯାହା କହିଲା, ନିଜ ମୁଣ୍ଡକୁ ଟୁଙ୍ଗାରି ସ୍ମିତ ହାସ୍ୟ ଦେଇ ସବୁ ପରିସ୍ଥିତିରେ ନିଜ ମନକୁ ଖାପ ଖୁଆଇବାକୁ ଶିଖାଇଦେଲେ। ଏକ୍ଜାକ୍ଟଲି, ମନ ହିଁ କୁହନ୍ତି ମୁକ୍ତି ଆଉ ବନ୍ଧନର କାରଣ। ଭଗବତ ଗୀତାରେ ଲେଖାଯାଇଛି। ଟିକେ ଭଗବତ ଗୀତା ପଢ଼ି ନେବେ ଯିଏ ଯଦି ପଢ଼ିନାହାନ୍ତି। ମୁଁ ବି ପଢ଼ା ଚାଲିଛି, ମୁଁ ବି କାହିଁ କୋଉ ପଣ୍ଡିତ ନୁହଁ। ଓକେ, ତାପରେ କ'ଣ ଲେଖା ହେଇଛି ଲାଷ୍ଟ? ପାଣିର ବୁଦବୁଦ ପରି ସଭିଙ୍କ ଜୀବନ, ତେବେ କ'ଣ ପାଇଁ ଏତେ ଈର୍ଷା, ହିଂସା, ରାଗ ଆଉ ଦ୍ୱେଷର ମାୟାରେ ସମସ୍ତେ ଅନ୍ଧ? ଓକେ, ଏଇଟା ଗୋଟେ ଲେଖିଦେଇଥିଲି ସେମିତି ଆଉ ମନରେ ଆସିଥିଲା। Okay, thank you for listening. Have a good day. Bye bye.